ଏଠି ସମସ୍ତ ଉପସ୍ଥିତ ବୌଦ୍ଧ ସନ୍ନ୍ୟାସୀ ଭିକ୍ଷୁ ଭିକ୍ଷୁଣୀ ଏବଂ ମୋର ଗଣମାଧ୍ୟମର ପ୍ରତିନିଧି ଭାଇମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପ୍ରଥମ କଥା ହେଲା, ଏଇଠାରୁ 2300 ବର୍ଷ ପୂର୍ବେ ଯେଉଁ କଳିଙ୍ଗ ଯୁଦ୍ଧ ଏବଂ ତାର ପରବର୍ତ୍ତୀ କାଳରେ ସମ୍ରାଟ ଅଶୋକ ଯିଏ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ, ଏଇଠୁ ଶାନ୍ତି ମୈତ୍ରୀର ବାର୍ତ୍ତା ପ୍ରଚାର କରିଥିଲେ। ନିଜ ପୁଅ ଝିଅଙ୍କୁ ମଧ୍ୟ ସେ ଶ୍ରୀଲଙ୍କା ପଠାଇଥିଲେ ଏବଂ ସମଗ୍ର ଦକ୍ଷିଣ ପୂର୍ବ ଏସିଆରେ ଶାନ୍ତି ଅହିଂସାର ବାର୍ତ୍ତା ପ୍ରଚାର କରିଥିଲେ। କଳିଙ୍ଗ ଯୁଦ୍ଧର ବିଭୀଷିକା ତାଙ୍କ ହୃଦୟକୁ ତରଳି ଦେଇଥିଲା ଏବଂ ମହାପ୍ତା ବୁଦ୍ଧଙ୍କର ନୀତି ଓ ଆଦର୍ଶରେ ପ୍ରଭାବିତ ହୋଇ ବୌଦ୍ଧ ଧର୍ମର ଯେଉଁ ଶାନ୍ତି ଓ ଅହିଂସାର ବାର୍ତ୍ତା ପ୍ରଚାର କରିଥିଲେ। ଏବଂ ଏହି ସ୍ଥାନର ଗୋଟିଏ ପୃଷ୍ଠଭୂମି ଏହା ହିଁ ରହିଛି ଏବଂ ସମଗ୍ର ବିଶ୍ୱ ଇତିହାସରେ ଏହାର ସ୍ଥାନ ଆପଣମାନେ ସମସ୍ତେ ଜାଣନ୍ତି କେତେ ପ୍ରସିଦ୍ଧ। ଏବଂ ଏଇ ଯେଉଁ 50 ବର୍ଷ ପୂର୍ତ୍ତି ହେଲା, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଦିଗରେ ବହୁତ ଅବଦାନ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱତନ୍ତ୍ର ଅନୁଦାନ ପାଣ୍ଠିରୁ ସ୍ତୂପର ମରାମତି ପାଇଁ 1 କୋଟି ଟଙ୍କା, ମୁଁ ସ୍ଥାନୀୟ ବିଧାୟକ ହିସାବରେ ବିଧାୟକ ଆଞ୍ଚଳିକ ପେଟ୍ରୋଲ 50 ଲକ୍ଷ ଟଙ୍କା ଏବଂ ଅନ୍ୟାନ୍ୟ ସରକାରୀ ବିଭାଗ ମଧ୍ୟ ଅର୍ଥ ଖର୍ଚ୍ଚ କରିଛନ୍ତି, ପ୍ରାୟ 2 କୋଟି ଟଙ୍କା ହେବ। ଏବଂ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶବ୍ଦଟି ଭାରତ ସମ୍ବିଧାନ ମୁଖବନ୍ଧ ରଖିବା ପାଇଁ ଲେଖିଛନ୍ତି, ଅହିଂସା ଶବ୍ଦଟି, ଏ ସ୍ଥାନ ସେଇଟା ହଁ ଏ ସ୍ଥାନ ସହିତ ସେଇ ସୁପାରିଶର ଯଥେଷ୍ଟ ସାମଞ୍ଜସ୍ୟ ରହିଛି ଏବଂ ମୋର ଆଶା ଏ କାର୍ଯ୍ୟକ୍ରମ ସଫଳ ହେବ। ଆଉ ଅନ୍ୟ ବିଷୟରେ କହିବି ନାହିଁ, କାରଣ ଏ ଗୋଟେ ଭଲ ଜିନିଷ, ଭଲ ଦିବସ ଏବଂ ଶାନ୍ତି ମୈତ୍ରୀ ବାର୍ତ୍ତାରେ କିଏ କ'ଣ କହିଲା ବା ସମାଲୋଚନା କଲା, ମୁଁ ସେ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବି। ବିକାଶ ଏ ଅଞ୍ଚଳରେ ମୁଁ କହିଦେଉଛି, ଏପଟେ 6ଟି ପଞ୍ଚାୟତ ଯେଉଁ ରହିଛି, ପାଖାପାଖି 212 କୋଟି ଟଙ୍କାର ପ୍ରୋଜେକ୍ଟ ହୋଇଛି। 110 କୋଟି ଟଙ୍କାର ଗୋଟେ ବ୍ୟାରେଜ୍ ହେଉଛି ଧଉଳି ଗଣେଶ ଘାଟ ନିକଟରେ। 40 କୋଟି ଟଙ୍କାର ପିଇବା ପାଣି ପାଇଁକା ଯେଉଁ ଆପଣ ଜାଣିଛନ୍ତି, ଗୋଟେ ଡବଲ ଲେୟାର ଫିଲ୍ଟର ଇଏ କରାଯାଇଛି, ଟ୍ରିଟମେଣ୍ଟ ପ୍ଲାଣ୍ଟ, ଏଇଠି 150 କୋଟି, ଦ୍ୱାର ଦକ୍ଷିଣ ପାର୍ଶ୍ୱ ବନ୍ଧ 22 କୋଟି ଏବଂ ଇଟିପୁଠାରେ 33.11 KV ହେଉଛି 15 କୋଟି ଏବଂ ମହାବୀର ଶିଶୁପାଳ ପଞ୍ଚାୟତର ପାଖାପାଖି 12 କୋଟି ଟଙ୍କା ଆଡ଼ି ରୁରାଲ ଯେଉଁ ଗ୍ରାମ ଉନ୍ନୟନ ବିଭାଗର ଏବଂ ଏହା ବ୍ୟତୀତ ବିକିପୁର, ଇଟିପୁର ଏବଂ ଟିକରପଡ଼ାଠାରେ 3ଟି ବ୍ରିଜ ସେ ପାଖାପାଖି ହୋଇଯିବ 22-23 କୋଟି ଟଙ୍କା। ଏମିତି ହେଇ ପାଖାପାଖି 212 କୋଟି ଟଙ୍କାର ଏଇ 6ଟି ପଞ୍ଚାୟତରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପରେ ବର୍ତ୍ତମାନ କାମ ଆସୁଛି। ଶୁଣନ୍ତୁ, ନିଶ୍ଚିତ ଭାବରେ କାଲି ଗୋଟିଏ ପ୍ରାର୍ଥନା ସଭା ହେବ ଏବଂ ସନ୍ନ୍ୟାସୀମାନେ ଜାପାନ ଅନ୍ୟାନ୍ୟ ଦେଶରୁ ମଧ୍ୟ ଆସିଛନ୍ତି, ସେ ସମ୍ପର୍କରେ ତାଲିକା ମଧ୍ୟ ତାଙ୍କ ପାଖରେ ଅଛି, ଆମେ ବହୁତ ଖୁସି। ସେଥିପାଇଁ ଗୋଟିଏ କଥା, ଓଡ଼ିଶା ଏବଂ ଭାରତ ସମଗ୍ର ବିଶ୍ୱରେ ଏଇ ସ୍ତୂପଟି ଦର୍ଶନୀୟ ସ୍ଥାନ, ପର୍ଯ୍ୟଟନସ୍ଥଳୀ ଏବଂ ନିଶ୍ଚିତ ଭାବେ ଶାନ୍ତି ଓ ଅହିଂସାର ବାର୍ତ୍ତା ପ୍ରଚାର ପାଇଁ ଏହାର ଭୂମିକା ଯଥେଷ୍ଟ ରହିଛି।